ଆଇପିଏଲ୍ 2025 ମାର୍ଚ୍ଚ 14ରେ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଟୁର୍ଣ୍ଣାମେଣ୍ଟ ବିଳମ୍ବରେ ଆରମ୍ଭ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ଶୁକ୍ଲା କହିଛନ୍ତି ଯେ ଆଇପିଏଲ୍ ପରବର୍ତ୍ତୀ ସିଜନର ତାରିଖ ପରିବର୍ତ୍ତନ କରାଯାଇଛି। ଏବେ ଆଇପିଏଲ୍ 2025 ମାର୍ଚ୍ଚ 21ରେ ଆରମ୍ଭ ହେବ, କିନ୍ତୁ ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ର ତାରିଖ ଏ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଆଇପିଏଲ୍ର ନୂତନ କାର୍ଯ୍ୟସୂଚୀ ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ନିକଟରେ ଏହାର ମୁମ୍ବାଇ ମୁଖ୍ୟାଳୟରେ ଏକ ବୈଠକ ବସିଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଏବେ ପରବର୍ତ୍ତୀ ବୈଠକ 18 କିମ୍ବା 19 ଜାନୁଆରୀରେ ହୋଇପାରେ। ଏଥିରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ଦଳ ଚୂଡ଼ାନ୍ତ ହେବ। ଏହା ସହିତ ଆଇପିଏଲ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଇଣ୍ଡିଆରେ ଆଜିର ଖୁସି ଖବର ଅନୁଯାୟୀ, ବର୍ତ୍ତମାନ ଆଇପିଏଲ୍ 2025ରେ ତାରିଖ 21 ମାର୍ଚ୍ଚକୁ ପରିବର୍ତ୍ତନ କରାଯାଇଛି। ଟୁର୍ଣ୍ଣାମେଣ୍ଟ ଏବେ ଟିକେ ବିଳମ୍ବରେ ହେବ। ଏହିପରି କ୍ରିକେଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।